ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ସୂଚନା ଅନୁସାରେ ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହେବାକୁ ନେଇ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟରେ କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଡିଟି ଏବଂ ବେସରକାରୀ ହାଇସ୍କୁଲ ଉଚ୍ଚ ପ୍ରାଥମିକ ସ୍କୁଲ ମଧ୍ୟ ଶିକ୍ଷକ ପାଇବେ। ଏଡିସ୍ ବେସରକାରୀ କଲେଜ ଏବଂ ଶିକ୍ଷକମାନେ ସପ୍ତମ ବେତନ କମିଶନ ପାଇବେ। ଉଭୟ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ନୂତନ ବେତନ ପାଇବେ। ନୂତନ ବେତନକୁ ନେଇ 1/1/2022 ଠାରୁ ଲାଗୁ ହେବାକୁ ଯାଉଛି। ଏଥିରୁ 26 ସ୍କୁଲ ଶିକ୍ଷକ ଏବଂ 16,637 ଜଣ କଲେଜ ଶିକ୍ଷକ ଉପଯୁକ୍ତ ହେବେ। ଏଥିପାଇଁ ରାଜ୍ୟରେ ସରକାରଙ୍କ 292 କୋଟି ଟଙ୍କା ବ୍ୟୟ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ଲେଉଟିବ ଝାଡ଼, ଘନ କୁହୁଡ଼ି ଆଶଙ୍କା। ଆସନ୍ତା 4-3 ତାରିଖ ଡିଗ୍ରୀ ଖସିବ ତାପମାତ୍ରା 17 କଲେ SRSE। ସୂଚନା ଅନୁସାରେ ଆସନ୍ତା 4-5 ଦିନ ମଧ୍ୟରେ ରାଜ୍ୟରେ କମିବ ତାପମାତ୍ରା, ବିଶେଷ କରି ତାତି ତାପମାତ୍ରା 3-5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ପୁଣି ଝାଡ଼ ଲେଉଟିବ, ରାଜ୍ୟକୁ ଶୀତ ଫେରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର କରାଯାଇଛି। ସେହିପରି ଶୁକ୍ରବାର ସକାଳେ ରାଜ୍ୟରେ 17 ଜିଲ୍ଲାରେ ଘନ କୁହୁଡ଼ି ରହିଥିଲା। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ସରକାରଙ୍କର ଉପହାର। DLRSE ପାଇଁ ସମସ୍ତ ପରିବହନ ସେବା ମିଳିବ ଅଧା ଖର୍ଚ୍ଚରେ। ପରିବହନ ବିଭାଗ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ନୂଆ ବର୍ଷ ଉପଲକ୍ଷେ ଭେଟି ଦିଆଯାଉଛି। ଏଣିକି ଗାଡ଼ି ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, DL ଭଳି ସମସ୍ତ ପରିବହନ ସେବା ଅଧା ଖର୍ଚ୍ଚରେ ଉପଲବ୍ଧ ହେବ। ବିଶେଷ କରି ପେପର ଡକ୍ୟୁମେଣ୍ଟ ପାଇଁ ଆଉ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି DL ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଶେଷ ଖବର ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏମ୍ସ ପାଉଛି ମାସକୁ 20 ଅଧିକ ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ କାର୍ଡରେ ଏବେ ରୋଗୀମାନଙ୍କୁ ମାଗଣା ଔଷଧ ଦେବା ପାଇଁ ରାଜ୍ୟ ସରକାର ଏମ୍ସକୁ ମାସକୁ 20 ଟଙ୍କା ଦେଉଛନ୍ତି। ଏଥିପାଇଁ ପ୍ରତି ମାସରେ ପ୍ରାୟ 2,000-2,500 ରୋଗୀ ଉପଯୁକ୍ତ ହେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତକାରୀମାନେ ମଧ୍ୟ ମାଗଣାରେ ଔଷଧ ପାଉଛନ୍ତି ବୋଲି ସୂଚନା ମିଳୁଛି।